ଭାଇ ଗୋଟେ 5 କିଲିଆ ଅଟା ଦିଅ ଆଉ ଗୋଟେ ସୋରିଷ ତେଲ ମସାଲ ର। ହଉ ଠିକ ଅଛି। ଛୋଟୁ 5 କିଲିଆ ଅଟା ଗୋଟେ ମସଲା ତେଲ ଗୋଟେ ଦେଲୁ। ହଉ ବସ୍ ଠିକ ଅଛି। ଜଲ୍ଦି ଆ। ଭାଇ ତୁମର କେତେ ଟଙ୍କା ହେଲା? ଏଗା ଦୁଇଟା ତୁମର ଭାଇ 500 ଟଙ୍କା ହେଲା। ହେଁ ଏତେ ରେଟ୍? କେଟା କେତେ ଲଗେଇଲ କି? ଭାଇ ତୁମର ଗାୟତ୍ରୀ ଅଟାଟା ହେଲା 300 ଟଙ୍କା, ମସାଲ ତେଲଟା ହେଲା 200 ଟଙ୍କା। 300 200 500 ଟଙ୍କା। ଆଚ୍ଛା ହେଲେ ଭାଇ ମୁଁ ଏଇ ମସାଲ ତେଲଟା ତୁମକୁ 300 ଟଙ୍କା ଦେବି ଆଉ ଏଇ ଯେ ଗାୟତ୍ରୀ ଅଟାଟା ଏଇଟା ମୁଁ 200 ଟଙ୍କା ଦେବି। କି କହୁଛ କୁହ? ଏ ବାଚ୍ଚା এটা পাগলাটা নাকি একা তো রেট। হଉ ଭାଇ ଠିକ ଅଛି ନେଇ ଯାও ଭାଇ। ହଉ ଭାଇ ଏଇଟା ନିଅ 200 ଟଙ୍କା ଆଉ ମୋ ଅଟାଟା କି ଦେଲା